ହଉ ଛାଡ ନିଜ ପରିଚୟ ନିଜେ ଦେଇଦବା। ମୁଁ ହେଲି ଭେଲେ ଭେଲେ ଭେଲେରି ଭୁଆ। ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୁଣୁ ଗବ ଗାଣ୍ଡୁ, କିନ୍ତୁ ଏ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ। আচ্ছা ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋଭାଇଡର ମିଷ୍ଟର ଭେଲେରି ଭୁଆ। ତା ପର ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ କହିବ ତ ଫୁଲ ଡାଇଲଗଟା କହିବ। ବେଲେ ବେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ହଁ ନା ମଧୁଆ ପୁଣି ସଂସ୍କାର ଅଛି। ଆଉ ସଂସ୍କାର ଭରପୁର ଅଛି ନା। ଆଉ ତା ହେଇନଥିଲେ ମୋ ୟୁନିଭର୍ସିଟିରେ 5-10 ହଜାର ପିଲା ପାଠ ପଢିଥାନ୍ତେ କେମିତି? ହଉ ଛାଡ ନିଜ ପରିଚୟ ନିଜେ ଦେଇଦବା। ମୁଁ ହେଲି ଭେଲେ ଭେଲେ ଭେଲେରି